ଏନ୍ଏସି କାମର ଦୁର୍ନୀତିର ଗନ୍ଧ। ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। କାମ ଆରମ୍ଭ ଦୀର୍ଘ ଦିନ ପରେ ବି ଲାଗିପାରୁନାହିଁ ସୂଚନା ଫଳକ। ଲୋକଙ୍କୁ ଅନ୍ଧାରେ ରଖି କାମ କରୁଛନ୍ତି ନିର୍ବାହୀ ଯନ୍ତ୍ରୀ, ଯାହାଦ୍ୱାରା କି ଏହି କାମର ସ୍ୱଚ୍ଛତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। ଏଠାରେ ଏନ୍ଏସିର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାମରେ ଅତିଷ୍ଠ ହୋଇ କେସିଙ୍ଗାବାସୀଙ୍କ ରୋଷରେ ଶିକାର ହୋଇଥିଲେ, ଯାହାକି ଶେଷରେ ଗଣ ଆନ୍ଦୋଳନର ରୂପ ନେଇଥିଲା। ଏହା ବୋଧହୁଏ ନିର୍ବାହୀ ଯନ୍ତ୍ରୀ ଜଣକ ଭୁଲି ଯାଉଛନ୍ତି। ଯେଉଁସବୁ ଉନ୍ନତିମୂଳକ କାମ ହେଉଛି ତାହା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ ତିଆରି ହେଉଛି। ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା କରି ନିଜ ପକେଟ୍ ଗରମ କରିବା ପାଇଁ ସରକାର ଆପଣଙ୍କୁ ରଖିନାହାନ୍ତି, କାମରେ ସ୍ୱଚ୍ଛତା ଆଣିବା ପାଇଁ ଏଠାରେ ନିଯୁକ୍ତି ଦେଇଛନ୍ତି। କେବେ ନିର୍ବାହୀ ଯନ୍ତ୍ରୀଙ୍କ ଆଖି ଖୋଲିବ ଓ କାମରେ ସ୍ୱଚ୍ଛତା ଆଣିବା ପାଇଁ ଠିକ୍ ଭାବରେ କାମ କରିବେ ତାହା ହିଁ ଦେଖିବାକୁ ବାକି ରହିଲା। ନୂଆ ବିଲ୍ଡିଂ ନା ବଜରୀ କାଁ କାମ ଅଛି? ବଜରୀ ଆକ୍ଚୁଆଲି ଇନେ କାମ ନାଇଁ ନା କିଛି, ଏଇଟା ସେନେ ଅଲଗିଲା ଯେ ସେନ ଆନିଛନି ନେକେ କେନ ଅଲଗିଲା ଏନ୍ଏଚ୍ରେ କାମ କରୁଥିଲେ ଫେନୁ ଅଲଗିଲା ତ ଇନେକେ କାଁ କରିବ ଜଲ୍ଦି ଆପଣ କାମ ନାଇଁ ଆସେ ଇନେ ହେଲେ ଇନେ ଆନି ନା ପକାବାର କାଣା ଦରକାର ଅଛି? ଉପରେ ଅଛି କାମ, ଉପରେ ବଜରୀ କାଁ କାମ ଅଛି? ସ୍ଲାବ ନା ଆମର ଟଚିଂ କରବାର ଅଛି, ସ୍ଲାବରେ ଟଚିଂ କରବେ ବେଲେ ନୂଆ ସ୍ଲାବ ନାଇଁ ହେବାର ଆଗରୁ ଆପଣ ତାହେଲେ ଟଚିଂ କରବା ଲାଗି ବ୍ୟବସ୍ଥା କରିଦେଉଛନ୍ତି? ଗ୍ରାଉଟିଂ ଗ୍ରାଉଟିଂ କରାଯାଇଛି। ତ ଏବେ ବି ତ ଆପଣ ଇନେ କେତେ ୟୁଜ୍ କରିଛନ୍ ଜାଣିନା, ଦେଖାଯାଉଛେ କେତେ କୋଡ଼ି ବି ୟୁଜ୍ କରିଛନ୍, ତ ସେଟା କେନ୍ ୟୁଜ୍ କରିଛନ୍? ଏଇଟା ୟୁଜ୍ ନାଇଁ କରବା, ଏଇଟା ଟ୍ରାକ୍ଟର ଲଦି କରି ଆର୍ ସେନେକେ ଯାଇକରି ସେନଟା ଆର୍ ଗୋଟେ ପ୍ଲେଟ୍ ହେଇଛି ବୋଲେ ସେନୁ ଏନେକେ ଆଣିଲେ ଫେର୍ ଇନୁ ସେନେକେ ନେଲେ କାହିଁଥି ଲାଗି? ଯଦି ସେନେ ୟୁଜ୍ ନାଇଁ ହେଇନେ ଆଣିଲେ ଇନୁ ଫେର୍ ଥରେ କାଁ ଜାଣିଲେ? ହାଇବାନେ ସେନେ ପକାଲେ ସେନେ ହାଇବାରେ ଲୋଡ୍ ହେଲା କି ସାମାନ ବୋଲେ ଗାଡ଼ି ନାଇଁ ସମୟ ଏନ୍ଏଚ୍ ମୁଁ ବି ଦେଖିଛି ଲାଗି ଏଖାନ ସେଟା ଅଧା ଇନେ ପକେଇ ଦେଲେ ଯେ ଇନୁ ମୁଁ ଟ୍ରାକ୍ଟର ଦୂରେ ଦୂରେ ସେନେକେ ନେଇକରି କାମ କଲି, ସେଟା ବହୁତ ଦିନ କାମ ସରିପାରିଲା ଆର୍ ସେଟା ବି ନୂଆ ବିଲ୍ଡିଂ ଏକା ହେଲା, ତ ସେନେ କେନ୍ କାମ ରହିଲା ବଜିର? ବଜିର ଉପରେ ଗ୍ରାଉଟିଂ କଲେ ଆମେ ସେନେ ବି ବଦଳେଇଛୁ ମିସ୍ତ୍ରୀକେ, ସେନେ ବି ବଜିର କୌଣସି କାମ ନାଇଁ ଥାଇ ଆର ବଜରୀ ଏଇଟା ଯେନ୍ ପଡ଼ିଛି ଆପଣ ଏଇଟା ଯଦି ହାଇବାରେ ପକାଲେ କ୍ୱାଣ୍ଟିଟି ପଡ଼ିଥିବା ତମେ ଦେଖି ଚାଲ ସେନେ ଯେ ଆମେ ହାଇବାର ଏଇଟା ଗ୍ରେଟିଂ କରାଲାଟା ଦେଖି ଦେମୁ, ତମେ ହେତି କହିବ ବୋଲେ ଦେଖି ଦେମୁ ଚାଲ। ଇନେ ଠିକାଦାର କେତେ ଦିନ ହଉଛନ୍ ଆଉ ଯନ୍ତ୍ରୀ କେତେ ଦିନ ହଉଛନ୍? ଯାଇ କେତେ ଦିନ ହଉଛନ୍? ଯାଇ କାଲି ଆସିଥିଲେ, ଇଞ୍ଜିନିୟର ଆଜ୍ଞା ବି ଆସିଥିଲେ, ଆଉ ଠିକାଦାର ଆଜ୍ଞା ଆସିଥିଲେ ଇନେ ଥିଲେ, ଆଉ କାଲି ଯାଇଛନ୍ ସେଣ୍ଡିଂ ସାମାନ ଆଣବା। ଇନେ ସୂଚନା ଫଳ କେନ ଅଛି? ଏତିକି ଟଙ୍କାର କାମ ଚାଲିଛି, ସୂଚନା ଫଳ କେନ? ଏଇଟା ଯାଇ ଆଜ୍ଞା କହିଲେ କାଲି ଆଜି ବନାବି, ଆଜି ବନେଇଛନ୍। କେତେ ଦିନ ହେଲା କାମ ଚାଲିଲା ନା? ଏଇଟା ମାସେ ମାସେ ଖେଲା ବିନା ସୂଚନା ଫଳରେ ଚାଲିଛି, କୋଟି କୋଟି ଟଙ୍କାର କାମ ନା ଅଛନ୍ତି ଯନ୍ତ୍ରୀ ନା ଠିକାଦାର ନା କୌଣସି ସୁପରଭାଇଜର, ମିସ୍ତ୍ରୀ ବରଫରେ ଚାଲିଛି କୋଟି ଟଙ୍କାର କାମ। ଆମେ କହୁଛୁ କେସିଙ୍ଗା ଏନ୍ଏସି ଅନ୍ତର୍ଭୁକ୍ତ ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ କାମ ଚାଲିଛି ଯାତ୍ରୀ ବିଶ୍ରାମାଗର, ସେଠାରେ ଆପଣ ଦେଖିପାରୁଥିବେ ମୋ ପଛପଟେ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂକି କେବଳ ମିସ୍ତ୍ରୀ ଭରସାରେ ଚାଲିଛି, ନା ଠିକାଦାର ଆସୁଛନ୍ତି ନା ଯନ୍ତ୍ରୀ ଆସୁଛନ୍ତି ନା ଅଛନ୍ତି କୌଣସି ସୁପରଭାଇଜର, ଏମିତିକି ଏଠାରେ କୌଣସି ସୂଚନା ଫଳକ ବି ନାହିଁ, ଯାହାଦ୍ୱାରା କି ଜାଣି ହେବ ଯେ କେଉଁ ବିଭାଗ କାମ କରୁଛି କେତେ ଟଙ୍କାର କାମ କରୁଛି। ଆମ ସୂଚନା ମାତ୍ରକ ଯାହା ରହିଛି 97 ଲକ୍ଷ ଟଙ୍କାର କାମ ରହିଛି, କିନ୍ତୁ ଏ କାମ କେଉଁ ଠିକାଦାର ଦ୍ୱାରା ହେଉଛି, କ'ଣ କ'ଣ ଏଠି ଏଷ୍ଟିମେଟ୍ ରହିଛି, କ'ଣ ହେବା କଥା ସେଟା କିଛି ସୂଚନା ନାହିଁ, କେବେ ଆରମ୍ଭ କେବେ ଶେଷ ତାହା ମଧ୍ୟ ସୂଚନା ନାହିଁ। ଆଉ ଆପଣଙ୍କୁ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ସେ ତାଙ୍କ ପଛପଟେ ଦେଖେଇବେ ବଜରୀ ପଡ଼ିଛି, ଯେଉଁଟାକି ନୂଆ ବିଲ୍ଡିଂ ବଜରୀ କୌଣସି କାମରେ ହିଁ ନାହିଁ, ବଜରୀ ଆପଣ ନୂଆ ବିଲ୍ଡିଂରେ କୌଣସି କାମ ଆସେ ନାହିଁ। ଯଦି ଆପଣ ପ୍ଲିନ୍ ବିମ୍ ବନେଇବେ, ବିମ୍ ପକେଇବେ, ଆପଣ ଚିପ୍ସ ପକେଇ ପାରିବେ, ତଳେ ଫ୍ଲୋରିଂ କଲେ ମେଟାଲ୍ ପକେଇ ପାରିବେ, କିନ୍ତୁ ବଜରୀର କୌଣସି ଆବଶ୍ୟକତା ନାହିଁ। ଏଠି ଗୋଟେ ଟ୍ରିପ୍ ବଜରୀ ପଡ଼ିଛି, ଆମେ ଯେତେବେଳେ ମିସ୍ତ୍ରୀକୁ ପଚାରିଥିଲୁ ସେ ଆଗ କହିଥିଲେ ଗୋଟେ ଜାଗାରେ ୟୁଜ୍ ହେଇଛି, କିନ୍ତୁ ପରେ କ୍ୟାମେରା ସାମ୍ନାରେ କହିଲା ବେଳକୁ ସେ ମନା କରିଦେଲେ ନା ଏଇଟା କୌଣସି ଭୁଲ ବଶତଃ ଏଠି ପଡ଼ିଯାଇଛି। ତ ଏଠି କୌଣସି ନା କୌଣସି ଜାଗାରେ ଦୁର୍ନୀତିର ଗନ୍ଧ ବାହାରି ହେଉଛି। ଏ ବିଷୟରେ ଆମେ ଯେତେବେଳେ ନିର୍ବାହୀ ଯନ୍ତ୍ରୀକୁ ପଚାରିବାକୁ ଚେଷ୍ଟା କରିଥିଲୁ ସେ ଫୋନ୍ ଉଠାଉନାହାନ୍ତି ନା ଅଫିସ୍ରେ ଅଛନ୍ତି, ସାମ୍ନାସାମ୍ନି ଦେଖିଲେ ଅଣଦେଖା କରିକି ପଳାଉଛନ୍ତି। ତ ଏଠାରେ କାହାକୁ ଆମେ କୋଶ୍ଚିନ୍ ପଚାରିବୁ, ଏ ବିଷୟରେ ସବୁଠୁ ତଥ୍ୟ କାହାଠୁ ମିଳିବ, ଏହାକୁ ନାହିଁ ଅନ୍ଧାର ରହିଛି ଜନସାଧାରଣ। କେସିଙ୍ଗାର A1 TV ସଂଗ୍ରାମ କେଶରୀ ଦେବ।